ସମସ୍ତେ ପୋଟଳ ତରକାରୀ ଖାଇବାକୁ ଭଲ ପାଆନ୍ତିନି। ମୁଁ ବି ତ ଭଲ ପାଏନି, ହେଲେ ଟିକେ ଅଲଗା ୱେରେ କଲେ କାଳେ ଭଲ ଲାଗିବ। ଦେଖିବା ଚାଲନ୍ତୁ, ଲେଟ୍ସ ଷ୍ଟାର୍ଟ। ପୋଟଳକୁ ହାଲକା ଭାଜିଦେବା ତେଲ ଦେଇକି, ତାପରେ ତେଲ ଗରମ କରିକି ପିଆଜ ପକାଇବା। ଏପଟେ ମସଲା ପାଇଁ ପିଆଜ, ଅଦା, ରସୁଣ, ଡାଲଚିନି, ଜିରା, ଗୋଟା ଧନିଆ, ଗୁଜୁରାତି ପକାଇକି ପେଷ୍ଟ କରିଦେବା। ସେଇ ପେଷ୍ଟରୁ 2 ଚାମଚ ପକାଇବା। ସେଥିରେ ଟମାଟୋ, କଟା ଟମାଟୋ ପକାଇବା। ଲୁଣ ସ୍ୱାଦ ଅନୁସାରେ ଦେବା। ହଳଦୀ, ଲଙ୍କା ପାଉଡ଼ର ପକାଇକି ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ମସଲା କଷି ହେଇଗଲା ପରେ କସ୍ତୁରୀ ମେଥି ଅଳ୍ପ ପକାଇବା। ତାପରେ ଫ୍ରାଏଡ଼୍ ପୋଟଳକୁ ପକାଇଦେବା। ଛୋଟ ଛୁଆ ଖାଇବେ ସେଥିପାଇଁ ବଏଲ୍ ଆଳୁ ଗୋଟେ ଥିଲା ପକାଇଦେଲି। ତାପରେ ପାଣି ଦେଇକି ଗରମ ମସଲା 1 ସ୍ପୁନ୍ ପକାଇକି ଛାଡ଼ିଦେଲି। କିଛି ସମୟ ପରେ ଦହି ପକାଇକି ଫୁଟାଇଦେଲି। ବାସ୍ ହେଇଗଲା ଦହି ପୋଟଳ।